ନମସ୍କାର। ଆଜି ଆମେ ଜାଣିବା କୋଣାର୍କ ସୂର୍ଯ୍ୟ ମନ୍ଦିର ପଥରରେ ଲେଖା ଓଡ଼ିଶାର ଗୌରବ। ହଁ ବନ୍ଧୁମାନେ, ନମସ୍କାର। ଆଜି ଆମେ ଜାଣିବା ଓଡ଼ିଶାର ଏକ ଅଦ୍ଭୁତ ଐତିହାସିକ କୀର୍ତ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର ଇତିହାସ ବିଷୟରେ। ଓଡ଼ିଶାର ପୁରୀ ଜିଲ୍ଲାର କୋଣାର୍କଠାରେ ଅବସ୍ଥିତ ଏହି ମନ୍ଦିରକୁ ଭାରତୀୟ ସ୍ଥାପତ୍ୟ କଳାର ଏକ ଅନନ୍ୟ ନମୁନା ବୋଲି କୁହାଯାଏ। ଏହା ସୂର୍ଯ୍ୟଦେବଙ୍କୁ ସମର୍ପିତ। ଇତିହାସ ଅନୁସାରେ ତ୍ରୟୋଦଶ ଶତାବ୍ଦୀରେ ପୂର୍ବଗଙ୍ଗ ବଂଶର ରାଜା ନରସିଂହ ଦେବ ପ୍ରଥମଙ୍କ ଶାସନ କାଳରେ ଏହି ବିଶାଳ ମନ୍ଦିର ନିର୍ମାଣ ହୋଇଥିଲା। ପ୍ରାୟ 13ଶ ଶତାବ୍ଦୀର ମଧ୍ୟଭାଗରେ ଏହାର ନିର୍ମାଣ ସମାପ୍ତ ହୋଇଥିବା ମନେ କରାଯାଏ। କୋଣାର୍କ ମନ୍ଦିରର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ରଥ ଆକୃତି। ସମଗ୍ର ମନ୍ଦିରକୁ ସୂର୍ଯ୍ୟଦେବଙ୍କ ବିଶାଳ ପଥର ରଥ ଭାବେ କଳ୍ପନା କରାଯାଇଛି। ରଥରେ 12 ଯୋଡ଼ା ଘୋଡ଼ା, ଅର୍ଥାତ୍ 24ଟି ଅଳଙ୍କୃତ ଚକ ରହିଛି। ଏହି ଚକଗୁଡ଼ିକ ବର୍ଷର 12 ମାସ ଏବଂ ସମୟ ଚକ୍ରର ପ୍ରତୀକ ବୋଲି ବ୍ୟାଖ୍ୟା କରାଯାଏ। ଏହି ଚକଗୁଡ଼ିକର ଖୋଦେଇ କାମ ଅତ୍ୟନ୍ତ ସୁନ୍ଦର। ପଥର ଫୁଲ ଉପରେ ଫୁଲ, ପଶୁ ପକ୍ଷୀ, ନୃତ୍ୟ ଓ ସଙ୍ଗୀତ ଓ ଦୈନନ୍ଦିନ ଜୀବନର ବିଭିନ୍ନ ଦୃଶ୍ୟକୁ ଅତ୍ୟନ୍ତ ସୂକ୍ଷ୍ମ ଭାବରେ ଖୋଦାଯାଇଛି। ରଥକୁ ସାତଟି ଘୋଡ଼ା ଟାଣୁଥିବା ଭାବେ ଦର୍ଶାଯାଇଛି। ଏହି ରଥର କଳ୍ପନା ସୂର୍ଯ୍ୟଦେବଙ୍କ ଆକାଶ ଯାତ୍ରାକୁ ପ୍ରତୀକାତ୍ମକ ଭାବେ ପ୍ରକାଶ କରେ। କୋଣାର୍କ ମନ୍ଦିର କେବଳ ଧାର୍ମିକ ସ୍ଥାନ ନୁହେଁ, ଏହା ଓଡ଼ିଶାର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ ପ୍ରାଚୀନ ଜ୍ଞାନର ଏକ ଜୀବନ୍ତ ପ୍ରମାଣ। ମନ୍ଦିର ପଥର ଖୋଦେଇରେ ସେ ସମୟର ସମାଜ ଜୀବନର ଅନେକ ଚିତ୍ର ଦେଖିବାକୁ ମିଳେ। କିନ୍ତୁ ଆଜି ଆମେ ଯେଉଁ କୋଣାର୍କ ମନ୍ଦିର ଦେଖୁଛୁ, ତାହା ପ୍ରାଚୀନ ସମୟର ସମ୍ପୂର୍ଣ୍ଣ ମନ୍ଦିର ନୁହେଁ। ମୁଖ୍ୟ ମନ୍ଦିରର ବଡ଼ ଅଂଶ ଧ୍ୱଂସ ହୋଇଯାଇଛି। ଏହାର ଧ୍ୱଂସର ସଠିକ କାରଣ ନେଇ ଇତିହାସରେ ବିଭିନ୍ନ ମତ ରହିଛି। ସମୟ ବିତିବା ସହିତ ମନ୍ଦିରର ଅନେକ ଅଂଶ ନଷ୍ଟ ହେଲେ ମଧ୍ୟ ଏହାର ଅବଶିଷ୍ଟ ଭାଗ ଆଜି ମଧ୍ୟ ପ୍ରାଚୀନ ଗୌରବର ସାକ୍ଷୀ ହୋଇ ରହିଛି। କୋଣାର୍କର ଐତିହ୍ୟ ଓ ସାଂସ୍କୃତିକ ମହତ୍ତ୍ୱକୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସ୍ୱୀକୃତି ମିଳିଛି। 1984 ମସିହା ୟୁନେସ୍କୋ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ଘୋଷଣା କରିଥିଲା। ଆଜି କୋଣାର୍କ କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତର ଗୌରବ। ପ୍ରତିବର୍ଷ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଏଠାକୁ ଆସି ଏହାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟକୁ ଦେଖନ୍ତି। ବନ୍ଧୁମାନେ, କୋଣାର୍କର ପ୍ରତ୍ୟେକ ପଥର ଯେପରି ଆମକୁ ଗୋଟିଏ କଥା କହେ, ଆମ ପୂର୍ବପୁରୁଷଙ୍କ କଳା ଓ କୌଶଳ କେତେ ଉନ୍ନତ ଥିଲା। ତେଣୁ ଏହି ଐତିହ୍ୟକୁ ଜାଣିବା, ସମ୍ମାନ କରିବା ଏବଂ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଦେଖନ୍ତୁ, ସେଠାରେ କେତେ ସୁନ୍ଦର ଖୋଦିତମାନ ଦୃଶ୍ୟପଟ, ଯେମିତି ଏକ ଜୀବନ୍ତ ସଦୃଶ୍ୟ ଭାବେ ଆମ ଦୈନନ୍ଦିନ ଜୀବନର ଖୋଦିତ ରହିଛି। ଆମ ପୂର୍ବପୁରୁଷମାନେ ଏଠାରେ ଯୋଉ 1200 ବଢ଼େଇ ଲାଗିଥିଲେ, ସେମାନେ କେତେ ଅତି ସୂକ୍ଷ୍ମ ଭାବରେ କଳା ସଂସ୍କୃତି ସ୍ଥାପତ୍ୟକୁ କେମିତି ସେ ମନ୍ଦିରରେ ଆଙ୍କି ଦେଇଛନ୍ତି, ଯେମିତି ଦେଖିଲେ ଅତ୍ୟନ୍ତ ଜୀବନ୍ତକର ମନ ପଡ଼ିଯାଏ। ଏଠାରେ ଅନେକ ଦେଶ ବିଦେଶରୁ ପର୍ଯ୍ୟଟକ ମାନେ ଭ୍ରମଣ କରିବାକୁ ଆସିଥାନ୍ତି। ଏଠାକୁ ଆସିଲେ ଅତ୍ୟନ୍ତ ଆତ୍ମତୃପ୍ତି ହେଲା ଭଳିଆ ମନେ ହୁଏ। ଦେଖନ୍ତୁ, ଏଠାରେ କେତେ ଅତି ସୁନ୍ଦର ଦୃଶ୍ୟପଟ ହେଉଛି। ଏଠାରେ ଗୋଟିଏ ଏକ କୂଅ ଅଛି। ସେ କୂଅରେ ସେ ଆଗକୁ ଦେଖିଲେ ସୂର୍ଯ୍ୟ ମନ୍ଦିର ଯେମିତି ମନମୁଗ୍ଧ କରେ। ଏଠାରେ ହଜାର ହଜାର ସଂଖ୍ୟକ ଦର୍ଶକମାନେ ଆସି କୋଣାର୍କର ଐତିହ୍ୟ, ସ୍ଥାପତ୍ୟ ଓ ସଂସ୍କୃତିକୁ ଦେଖି ଆମ ପୂର୍ବ ଯୁଗରେ ଯେମିତି ଘଟି ଯାଇଥିଲା ଏବଂ ପୂର୍ବ ପୁରୁଷମାନେ ଯେମିତି କଳା ସଂସ୍କୃତିକୁ ବଜାଇ ରଖିଛନ୍ତି। କେତେ ସୁନ୍ଦର ସବୁଜ ଘେରା। ଦେଖନ୍ତୁ, ଏଠାରେ ମୁଁ ଦେଖାଉଛି ସମସ୍ତଙ୍କୁ କେମିତି ସୂର୍ଯ୍ୟ ମନ୍ଦିର କେମିତି ଦେଖାଯାଉଛି ମୋ ପଛପଟେ ଏବଂ ମୋ ଆଗ ଦୃଶ୍ୟରେ କେମିତି ମେଘନାଦ ଢାଙ୍କି ରହିଛି, ତଥାପି କେତେ ସୁନ୍ଦର ଦିଶୁଛି ଏହି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏଠାରେ ହଜାର ହଜାର ଦର୍ଶକ ଆସନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ଏହିପରି ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ନେଇ ଯଦି କିଛି ଜାଣିବାର ଥାଏ, ତେବେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଧନ୍ୟବାଦ। ଜୟ ଓଡ଼ିଶା, ଜୟ ଜଗନ୍ନାଥ, ସୂର୍ଯ୍ୟ ଦେବାୟ ନମଃ।